Become weakest link! ଦୋସ୍ତ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ୍ ଫିଲ୍ମି ଘୋଷ୍ଟ ଭିଜନରେ। ଆଜି interesting Spanish urban legend ଲା ଅରୋନା ବିଷୟରେ ଷ୍ଟୋରିଟି ଏକ୍ସପ୍ଲେନ୍ କରିବି। ସୋ ପ୍ଲିଜ୍ କାଇଣ୍ଡଲି ଆପଣମାନେ ମୋର ଏହି ଭିଡ଼ିଓଟିକୁ ପୁରା ଦେଖନ୍ତୁ, କିପରି ଗୋଟିଏ ମା ଏତେ କ୍ରୁର ହୋଇ ନିଜ ପିଲାମାନଙ୍କୁ ମାରିଦେଲା ଓ ଶେଷରେ ପିଲାମାନଙ୍କୁ ହିଁ ଖୋଜି ପଡ଼ୁଛି। Before starts the video, let's roll the intro. ଲା ଅରୋନା ଗୋଟିଏ ସ୍ପେନିଶ ଶବ୍ଦ ଅଟେ, ଯାହାର ଅର୍ଥ ହେଉଛି ଦ ୱିପିଂ ଓମେନ୍। ଏହି ଲା ଲରୋନା ସହ ଜଡ଼ିତ କାହାଣୀ ମେକ୍ସିକୋର। ବହୁତ ବର୍ଷ ପୂର୍ବେ ମେକ୍ସିକୋ ସହରରେ ମେରିଆ ନାମକ ଗୋଟିଏ ବହୁତ ସୁନ୍ଦର ଝିଅ ରହୁଥିଲା। ସେ ଗୋଟିଏ ଗରିବ ଘର ଥିଲା, କିନ୍ତୁ ତାର ସୁନ୍ଦରତାର ଚର୍ଚ୍ଚା ପୁରା ସହର ସାରା ହେଉଥିଲା। ଥରେ ଜଣେ ବହୁତ ଧନୀ ବ୍ୟକ୍ତି ସେ ସହର ରାସ୍ତାରେ ଯାଉଥିଲେ। ତା ନଜର ମାରିଆ ଉପରେ ପଡ଼ିଲା ଏବଂ ସେ ମାରିଆକୁ ହିଁ ଦେଖି ମାରିଆ ସହ ବିବାହ କରିବା ପାଇଁ ମନ ବତେଇଲା। ମାରିଆକୁ ସେହି ବ୍ୟକ୍ତି ବହୁତ ପସନ୍ଦ ଆସିଲା। ଯେତେବେଳେ ସେହି ବ୍ୟକ୍ତି ଜଣକ ମାରିଆକୁ ବାହାଘର ନିମନ୍ତେ ପଚାରିବାରୁ ସେ ହଁ କରିଦେଲା ଏବଂ ବାହାଘର ପରେ ସେ ଦୁହେଁ ସେହି ସହର ନିକଟରେ ଏକ ସୁନ୍ଦର ଘରେ ରହିଲେ ଏବଂ ଖୁସି ଖୁସି ରହିବାକୁ ଲାଗିଲେ। ସବୁ ଭଲ ଚାଲୁଥିଲା। କିଛି ସମୟ ପରେ ସେମାନଙ୍କ ଦୁଇଟି ପିଲା ମଧ୍ୟ ହେଲା। ସେ ପୁରୁଷକୁ କାମକାଜରେ ବାହାରକୁ ଯିବାକୁ ପଡ଼ୁଥିଲା। ସେଥି ନିମନ୍ତେ ସବୁଦିନ ସେ ଘରକୁ ଆସିପାରୁନଥିଲା। ଧୀରେ ଧୀରେ ସେହି ପୁରୁଷ ଘର ଆସିବା ବନ୍ଦ କରିଦେଲା ଆଉ ଘର ନ ଆସିବାରୁ ମାରିଆ କାନ୍ଦି କାନ୍ଦି ନିଜ ଦେହ ଖରାପ କରିଦେଲା। ଏମିତି ଲାଗୁଥିଲା ଯେପରି ତା ଲୁହର ଚିହ୍ନ ତା ମୁହଁରେ ରହିଗଲା ବୋଲି। ତାର ସବୁ ସୁନ୍ଦର ଚାଲି ଯାଇଥିଲା। କିଛି ମାସ ପରେ ମାରିଆକୁ ଖବର ମିଳିଲା ଯେ ତା ସ୍ୱାମୀ ଅନ୍ୟ ଝିଅ ସହ ଦ୍ୱିତୀୟ ବିବାହ କରିନେଇଛି। ଏହି ଖବର ଶୁଣି ସେ ସହିପାରିଲା ନାହିଁ। ସେ ଦୁଃଖରେ ଭାଙ୍ଗି ପଡ଼ିଲା। ତାର ଅବସ୍ଥା ଏତେ ଖରାପ ହେଲା ଯେ ସେ ରାଗରେ ତରତର ହୋଇ ନିଜ ପିଲାଙ୍କୁ ନଦୀ ପାଖକୁ ନେଇ ଡୁବାଇ ଡୁବାଇ ମାରିଦେଲା। ଯେତେବେଳେ ମରିଯାଉଥିବା ପିଲାଙ୍କର ଆବାଜ ଜୋରରେ ଜୋରରେ ଶୁଣାଗଲା, ସେ ହୋସରେ ଆସିଲା। ସେ ଦେଖିଲା ଯେ ମୁଁ କ'ଣ କରିଦେଲି। ସେତେବେଳେ ତାର ଦୁଇ ପିଲା ନଦୀରେ ଭାସି ଯାଇଥିଲେ। ଏହାର କିଛି ଦିନ ପରେ ଦୁଃଖରେ ଭାଙ୍ଗି ପଡ଼ି ମାରିଆ ମଧ୍ୟ ନଦୀରେ ଡେଇଁ ଯାଇ ମୃତ୍ୟୁବରଣ କଲା। କୁହାଯାଏ, ଯେତେବେଳେ ସ୍ୱର୍ଗଦ୍ୱାରରେ ପହଞ୍ଚିଲା, ତାକୁ ଭିତରକୁ ପ୍ରବେଶ ନିଷେଧ ହେଲା ଏବଂ କୁହାଗଲା, ଯେତେ ଦିନ ପର୍ଯ୍ୟନ୍ତ ସେ ତାର ପିଲାଙ୍କୁ ଖୋଜି ନ ଆଣିବ, ତାକୁ ମୁକ୍ତି ମିଳିବନି ବୋଲି। ସେଥିପାଇଁ ମାରିଆ ମରିବା ଏବଂ ଜୀବିତ ଲୋକଙ୍କ ମଧ୍ୟରେ ଫସି ରହି ତାର ଦୁଇ ପିଲାଙ୍କ ତଲାସରେ ଅଶ୍ରୁ ନେଇ ଖୋଜୁଥାଏ। ବହୁତ କାହାଣୀ ଶୁଣିବା ଜାଣିଲା ଯେ ଯେଉଁଠାରେ ସମୁଦ୍ର ଥାଏ, ଅଧରାତ୍ରିରେ ମାରିଆର କାନ୍ଦିବାର ଶବ୍ଦ ଶୁଣାଯାଏ। ସେଥିପାଇଁ ଲୋକମାନେ ତାକୁ ଲା ଲରୋନା ବା ୱିପିଂ ଓମନ୍ ବୋଲି ଡାକନ୍ତି। ଲୋକମାନେ କହନ୍ତି, ରାତ୍ରିରେ ସମୁଦ୍ର ପାଖକୁ ଯିବା ଉଚିତ ନାହିଁ, କାରଣ ଯଦି କିଏ ଲା ଲରୋନାକୁ ଦେଖିଦିଏ କିମ୍ବା କାନ୍ଦିବାର ଶୁଣିଦିଏ, ତାର ଖରାପ ସମୟ ଆରମ୍ଭ ହୋଇଯାଏ କିମ୍ବା ତାର ଡରାବନା ମରଣ ମଧ୍ୟ ହୋଇପାରେ। ଯଦି କେଉଁ ଛୋଟ ପିଲା ତାକୁ ଦେଖିଦିଏ, ସେ ତାର ପିଲା ଭାବି ତାକୁ କ୍ଷମା ମାଗେ ଏବଂ ଯେତେବେଳେ ଜାଣେ ସେ ତାର ପିଲା ନାହିଁ, ତାକୁ ମଧ୍ୟ ମାରି ଦେଇଥାଏ। ଏହିପରି ଘଟଣା ମେକ୍ସିକୋରେ ରହୁଥିବା ସନ୍ ଲି ପେଟ୍ରୋଡ୍ ଏବଂ ତାର ଛୋଟ ଭାଇ ସହ ହୋଇଥିଲା। ସେମାନେ ଫୁଟବଲ ଖେଳିବା ସମୟରେ ବଲ୍ ନଦୀରେ ପଡ଼ିଯିବାରୁ ନଦୀ ନିକଟକୁ ଗଲାବେଳେ ସେମାନେ ଦେଖିଲେ ଯେ କାହାର କାନ୍ଦିବାର ଶବ୍ଦ ଶୁଣାଯାଉଛି। ତାର ସାନ ଭାଇ ଏହା ଶୁଣିବା ସତ୍ତ୍ୱେ ନଦୀ ନିକଟକୁ ଗଲା। ସନ୍ ଲି ପେଟ୍ରୋ ଦେଖିଲେ ଯେ ନଦୀରୁ ଧଳା ଡ୍ରେସ୍ରେ ବାହାରି ଜଣେ ମହିଳା ତାର ଭାଇକୁ ଆସି ନେଇଗଲେ। ସେ ସେଠାରୁ ଧାଇଁ ଧାଇଁ ତା ବାପା ମାଆଙ୍କୁ କହିଲା। ସେମାନେ ସପ୍ତାହ ଯାଏଁ ସେ ନଦୀରେ ଖୋଜାଖୋଜି କଲେ, କିନ୍ତୁ ତାର ଭାଇ କେବେ ମଧ୍ୟ ଫେରିଲା ନାହିଁ। ତାପରେ ପେଟ୍ରୋ ସେ ନଦୀ ନିକଟକୁ ରାତିରେ କେବେ ମଧ୍ୟ ଗଲେ ନାହିଁ, ଯାହାଦ୍ୱାରା ତାଙ୍କ ପରିବାର ଉପରେ ବହୁତ ଘୋର ବିପଦର ସାୟା ମାଡ଼ି ରହିଲା। କୁହାଯାଏ, ଯଦି ଆପଣ ତାକୁ ଦେଖି ଦିଅନ୍ତି କିମ୍ବା ତାର କାନ୍ଦ ଶୁଣି ଦିଅନ୍ତି, ତେବେ ଶୁଣିବାର ଉଲ୍ଟା ଦିଗରେ ଧାଇଁବାକୁ ପଡ଼ିବ। କିନ୍ତୁ ଏଥିରେ ମଧ୍ୟ ଆପଣ ସୁରକ୍ଷିତ ନୁହନ୍ତି, କାରଣ ତାକୁ ଦେଖିବା ମାତ୍ରେ ଆପଣଙ୍କର ଖରାପ ସମୟ ଆରମ୍ଭ ହୋଇଯାଇଥାଏ। ଲା ଲରୋନାକୁ ଅଧିକାଂଶ ଲୋକ ନଦୀ ପାଖରେ କିମ୍ବା ପୋଖରୀ ପାଖରେ ଦେଖିଛନ୍ତି ବୋଲି କହୁଛନ୍ତି। ଅନେକ ଲୋକ ଦାବା କରିଛନ୍ତି ଯେ ସେମାନେ ଲା ଅରୋନାକୁ ଦେଖିଛନ୍ତି ବୋଲି, ଯାହାଦ୍ୱାରା ତାଙ୍କର ଖରାପ ସମୟ ଆସିଯାଇଛି। ଏହା ସହିତ ଜଡ଼ିତ ଅନେକ ଇନସିଡେଣ୍ଟ ଏପରି ଘଟିଛି। ଏହା ଉପରେ ଏକ ମୁଭି ଅଛି, ଯାହାର ନାଁ ହେଉଛି କର୍ସ ଅଫ୍ ଲା ଅରୋନା। ରିସେଣ୍ଟଲି ଏକ ନୂଆ ଫିଲ୍ମ ଆସିଛି, ଯାହାର ସେମ୍ ଟାଇଟଲ୍ ଅଛି, ଯାହା ନାଁ ହେଉଛି ଲା ଅରୋନା। ଏହାକୁ ଜନ୍ ୱାନ୍ ଡିରେକ୍ଟ କରିଛନ୍ତି। ଯଦି ଏହି ରିଅଲ୍ ଷ୍ଟୋରି ଏକ୍ସପ୍ଲେନେସନ୍ ଭଲ ଲାଗିଥାଏ, ତାହେଲେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର ଏହି ଏକ୍ସପ୍ଲେନେସନ୍ ଗୁଡ଼ିକୁ ଯଦି ଆପଣ ପସନ୍ଦ କରୁଛନ୍ତି, ତାହେଲେ ଆପଣ ଆପଣ ସାଙ୍ଗ ସହ ସେୟାର କରି ମୋତେ ହେଲ୍ପ ଓ ସପୋର୍ଟ କରନ୍ତୁ। Thank you for watching.